ବିବାହ କରିବେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଦ୍ୱିତୀୟ ଥର ପାଇଁ ପଡ଼ିବ ତାଙ୍କ ହାତଗଣ୍ଠି। ସାତ ଫେରା ନେଇ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସେ ଆଉ କାହା ସହ ନୁହେଁ, ନିଜ ପତ୍ନୀ ନତାଶାଙ୍କ ସହ ପୁଣି ଥରେ ପିନ୍ଧାଇବେ ବରଣମାଳା। ଆଉ ତାଙ୍କ କନିଆ ବେଶରେ ନଜର ଆସିବେ ପତ୍ନୀ ନତାଶା। 2020ରେ କରୋନା ଲକଡାଉନ ବେଳେ ନତାଶା ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୁପ୍ତ ଭାବରେ ବିବାହ କରିଥିଲେ। ଉଭୟ କୋର୍ଟ ମ୍ୟାରେଜ କରିଥିଲେ। ଏକ ସାକ୍ଷାତକାର ଏନେଇ ହାର୍ଦ୍ଦିକ ପାଣ୍ଡ୍ୟା ଖୁଲାସା କରିଥିଲେ। ଏହାପରେ ପୁଅ ଅଗସ୍ତ୍ୟ ଜନ୍ମ ହୋଇଥିଲା। ରିପୋର୍ଟ ଅନୁଯାୟୀ, ଉଭୟ ପୁଣି ଥରେ ରୀତିନୀତି ଅନୁଯାୟୀ ଗ୍ରାଣ୍ଡ ୱେଡିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 14ରେ ତଥା ଭାଲେଣ୍ଟାଇନ ଡେରେ ରାଜସ୍ଥାନ ଉଦୟପୁରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ସାତଫେରା ନେବେ। ଏଥିପାଇଁ ନତାଶା ଓ ହାର୍ଦ୍ଦିକ ପାଣ୍ଡ୍ୟା ଉଦୟପୁରରେ ପହଞ୍ଚି ସାରିଲେଣି। ଆଜିଠୁ ଦୁହିଁଙ୍କ ବିବାହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ହଳଦୀ, ମେହେନ୍ଦି ଓ ସଙ୍ଗୀତ ସେରେମନି କାର୍ଯ୍ୟକ୍ରମ ହେବ। ଏହି ବିବାହରେ ଅନେକ କ୍ରିକେଟ ଷ୍ଟାର ଯୋଗ ଦେବେ ବୋଲି କୁହାଯାଉଛି। ତେବେ ନତାଶା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାହ ସମ୍ପର୍କରେ ଏନେଇ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। ପୂର୍ବରୁ 2020 ମାର୍ଚ୍ଚ 31ରେ ଉଭୟ ବିବାହ କରିଥିଲେ। ଏହି ବିବାହକୁ ନେଇ ବେଶି ଚର୍ଚ୍ଚା ହୋଇଥିଲା। ନତାଶା ବିବାହ ପୂର୍ବରୁ ଗର୍ଭବତୀ ଥିବାର ମଧ୍ୟ କୁହାଯାଉଥିଲା। ଏବଂ ଏମିତି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।